ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମ ମୁନି ଋଷିମାନେ, ସାଧୁସନ୍ଥମାନେ ବିଭିନ୍ନ ଆୟୁର୍ବେଦ ଶାସ୍ତ୍ରକୁ ରଚନା କରି ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି କିଭଳି ଭାବରେ ଶରୀର ଭିତରେ ହେବ, କିଭଳି ଭାବରେ ମେଡ଼ିସିନ ଗଛ ପତ୍ରରୁ ଆମେମାନେ ସଂଗ୍ରହ କରି ଖାଇ ନିଜେ ବଞ୍ଚିପାରିବା, ତା ସହିତ କେଉଁ ଜିନିଷ ଆମେ ଖାଇଲେ ଆମ ପାଇଁ ବହୁତ ମଙ୍ଗଳମୟ ହେବ, କେଉଁ ଖାଦ୍ୟ ଖାଇଲେ ଆମେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ, ସେ କଥା ମଧ୍ୟ ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ଭକ୍ତବନ୍ଧୁ, ନିକଟରେ ଆପଣମାନେ ମଧ୍ୟ ଜାଣିଥିବେ ଯେ ପାଳଙ୍ଗ ଶାଗକୁ ରାତିରେ ଖାଇ ଗୋଟିଏ ପରିବାରରୁ ଜଣେ ମା, ଦୁଇଟି ପୁଅ ମୃତ୍ୟୁବରଣ କଲେ, ଯାହା ଅତ୍ୟଧିକ ଦୁଃଖଦାୟକ ଘଟଣା। ଲୋକମାନେ ମାନୁନାହାନ୍ତି, କିନ୍ତୁ ତାକୁ ଗ୍ରହଣ କରୁଛନ୍ତି, ଯାହା ଅନେକ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ନଷ୍ଟ କରିଦିଏ ଏମିତି କିଛି ଖାଦ୍ୟ। ଆଉ ଯାହା ମଧ୍ୟ ଖାଇଲେ ଆପଣଙ୍କୁ କ'ଣ ହୁଏ ନା, ଆପଣଙ୍କର ବହୁ ରୋଗ ମଧ୍ୟ ଦେହରେ ସୃଷ୍ଟି ହୁଏ। ମଣିଷ ମାନେନି, କିନ୍ତୁ ଖାଇଚାଲେ, ଆଉ ଯାହାକି ଶାସ୍ତ୍ର ମନା କରିଛି। ଏମିତି କିଛି କଥା ଆମ୍ଭେମାନେ ଆପଣମାନଙ୍କ ଆଗରେ କହିବୁ, ଯାହାକୁ ଆପଣ ମାନିଲେ ବହୁ ଅସୁବିଧାକୁ ଆପଣ ଏଡ଼େଇ ପାରିବେ। ତ କ'ଣ କରିବେ? ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ। ମନେ ରଖିଥାନ୍ତୁ, ମହୁକୁ ଗରମ କରି ଖାଆନ୍ତୁ ନାହିଁ। ଦୁଗ୍ଧ ଓ ଦହି କଂସା ବାସନରେ କେବେ ବି ପିଅନ୍ତୁ ନାହିଁ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦିଏ ଆଉ ତା ସହିତ ମଧ୍ୟ ବହୁ ଅସୁବିଧାରେ ପକାଏ। ଦହି ଦୁଗ୍ଧକୁ କଂସା ବାସନରେ ଆପଣ ଖାଆନ୍ତୁ ନାହିଁ। ଖଟା କେବେ କଂସା ପାତ୍ରରେ ଚକଡ଼ିକି କେବେ ବି ଖାଆନ୍ତୁ ନାହିଁ। କଂସା ପାତ୍ରରେ ଆପଣ ଖଟା ଚକଡ଼ି କେବେ ବି ଖାଆନ୍ତୁ ନାହିଁ। ରବିବାର ଦିନ ଆମିଷ, ବିରି, ମସୁର ଡାଲି ଆଉ ଲିମ୍ବ ପତ୍ର ଆପଣ ରବିବାର ଦିନ କେବେ ବି ଖାଆନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ଆପଣଙ୍କୁ ନିବେଦନ ରହିଲା, ଯେଉଁମାନଙ୍କର ହାର୍ଟ ଜନିତ ସମସ୍ୟା ରହିଛି, ଯେଉଁମାନଙ୍କର ଶରୀର ବାରମ୍ବାର ଅସୁସ୍ଥ ରହୁଛି, ଜାତକରୁ ରବି ଖରାପ ହେଲେ ଆପଣଙ୍କର ଏଭଳି ହାର୍ଟ ଜନିତ ସମସ୍ୟା ଦେଖାଯାଏ। ତ ରବିବାର ହାର୍ଟ ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ବିଲକୁଲ ଆମିଷ ଖାଆନ୍ତୁ ନାହିଁ। ଯେଉଁମାନଙ୍କର heart blockage, open heart surgery, ସେମାନେ ରବିବାର ଆମିଷକୁ ଏଡ଼େଇବା କଥା। ଆଉ ଭବିଷ୍ୟତରେ ମଧ୍ୟ ହାର୍ଟ ଜନିତ ସମସ୍ୟା ଆପଣଙ୍କୁ ନ ହେଉ, ସେଥିପାଇଁ ରବିବାର ବିଲକୁଲ ଆମିଷ ଖାଆନ୍ତୁ ନାହିଁ। ଭିଡ଼ିଓକୁ ନିହାତି ସେୟାର କରିବେ, ବହୁ ଲୋକ ଏହା ଜାଣିବା ଦରକାର। ତା ସହିତ ଏକାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଓ ନିଜର ଜନ୍ମ ମାସରେ କେବେ ଦାଢ଼ି ଆଉ କେଶ ଆପଣ କାଟନ୍ତୁ ନାହିଁ। ମନେ ରଖିଥାନ୍ତୁ ଏ କଥାକୁ। ଆପଣ ଏକାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଓ ନିଜର ଜନ୍ମ ମାସରେ ଦାଢ଼ି ଆଉ କେଶ ଆପଣ କାଟନ୍ତୁ ନାହିଁ। ଜନ୍ମ ମାସରେ ମଧ୍ୟ ଦାଢ଼ି କେଶ କାଟିବା କଥା ନୁହେଁ। ଏମିତିକି ଜନ୍ମ ଦିନରେ ଆପଣ ଦାଢ଼ି କେଶ କାଟନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ଯଦି ମାସ ମାନି ନ ପାରୁଛନ୍ତି, ଜନ୍ମ ଦିନରେ, ଜନ୍ମ ବାରରେ କେବେ ବି ଆପଣ ଦାଢ଼ି କେଶ କାଟନ୍ତୁ। ଜନ୍ମ ମାସ ଯଦି ନ ମାନି ପାରୁଛନ୍ତି, ଜନ୍ମ ବାରଟା ହିଁ ମାନନ୍ତୁ। ରାତିରେ ଶାଗ ଓ ପିତା କେବେ ବି ଖାଆନ୍ତୁ ନାହିଁ। ଯେ ନିକଟରେ ଆମେ କହୁଥିଲୁ ଯେଉଁ ଘଟଣା ଘଟିଲା ଶାଗ ଖାଇକି, ଥରେ ଆପଣ ରନ୍ଧା ହୋଇଥିବା ଖାଦ୍ୟକୁ ବାରମ୍ବାର ଆପଣ ଗରମ କରି ରାନ୍ଧି ଆପଣ ଖାଆନ୍ତୁ ନାହିଁ। ଫ୍ରିଜରେ ଥିବା ଖାଦ୍ୟ ଆପଣମାନେ ଏମିତି ଏବେ ଫ୍ରିଜ୍ ଭରସା ଲୋକ ବହୁ ରାନ୍ଧି ଦେଉଛନ୍ତି, ଯାହା କୌଣସି ମୂଲ୍ୟ ନାହିଁ। ଚାହାକୁ ବାରମ୍ବାର ଗରମ କରି କେବେ ବି ପିଅନ୍ତୁ ନାହିଁ। ରାତିରେ ଦହି ଖାଇ କେବେ ବି ଶୁଅନ୍ତୁ ନାହିଁ। ଆମିଷ ସହିତ ଦହି ମିଶାଇ ଖାଇଲେ ରୋଗ ପ୍ରତିରୋଧ ଶକ୍ତିକୁ ନଷ୍ଟ ହୋଇଯାଏ, ତ ତାହା କେବେ ବି କରନ୍ତୁ ନାହିଁ। ଅଇଁଠା ଭାଟରେ କେବେ ବି ଘିଅ ଆପଣ ନିଅନ୍ତୁ ନାହିଁ, ଯାହା ଗୋମାଂସ ସମାନ ମଧ୍ୟ କୁହାଯାଇଛି। ପରଧନ ପରସ୍ତ୍ରୀ ପ୍ରତି କେବେ ଲାଳାୟିତ ହୁଅନ୍ତୁ ନାହିଁ ଆଉ ବୃଥାରେ ଧନ ଖର୍ଚ୍ଚ କରନ୍ତୁ ନାହିଁ। ପୌଷ ମାସରେ କେବେ କୋଳଥ ଆଉ ମାଘ ମାସରେ କେବେ ବରକୋଳି, ଆମିଷ ଦ୍ରବ୍ୟକୁ ଆପଣ ତ୍ୟାଗ କରନ୍ତୁ। ତା ସହିତ ଦୁଗ୍ଧ ସହିତ ମାଛ, ମାଂସ, ଲୁଣ, ମୂଳା ଆଦି ଏଗୁଡ଼ିକ ସବୁ ଅତି ପରିମାଣରେ ଖାଇଲେ, କ୍ଷୀର ସହିତ ଏଗୁଡ଼ିକ ଲୁଣ ମିଶାଇ ଖାଇଲେ ବହୁତ କ୍ଷତିକାର ହୋଇଥାଏ ଭକ୍ତବନ୍ଧୁ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ନଷ୍ଟ କରିଦେଇଥାଏ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ତ ବହୁତ କିଛି ଜାଣିବା କଥା ଆଜି ମିଳିଲା। ତ ଆପଣମାନେ ଭିଡ଼ିଓକୁ ଦେଖି ସାରିବା ପରେ ସେୟାର ନିହାତି ଭାବରେ କରନ୍ତୁ, ଯାହା ଆପଣଙ୍କର ବହୁ ଉପକାରରେ ଲାଗିବ। ଜୟ ଜଗନ୍ନାଥ, ଜୟ ପଞ୍ଚ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ, ଅସହାୟ, ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ, ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ, ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି, ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।